ରାଜାବାବୁ ରବୀନ୍ଦ୍ର ପ୍ରତାପ ସ୍ୱାଇଁ ଭଳିଆ ଦେଶରେ କିଛି ତଥାକଥିତ ନେତା ଯେଉଁମାନେ ଏଭଳି ତଥ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏ ଆଇନ ଦ୍ୱାରା ଚାଷୀଙ୍କର ଜମି ଟାଟା ବିର୍ଲା ଆଦାନୀ ଅମ୍ବାନୀଙ୍କ ହାତରେ ହସ୍ତାନ୍ତର ହୋଇଯିବ, ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯିବ, ସର୍ବନିମ୍ନ ସହାୟକ ମୂଲ୍ୟ ଆଉ ମିଳିବ ନାହିଁ, ଏ କଥାକୁ ନେଇକିରି କୃଷକମାନଙ୍କ ଭିତରେ ମାନେ ଗୋଟେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଯେଉଁଥିରେ କିନ୍ତୁ ଧୀରେ ଧୀରେ କୃଷକ ସଂଗଠନ ବାଲା ଧୀରେ ଧୀରେ ବୁଝିଲେଣି କିନ୍ତୁ ପ୍ରକୃତ ସତ୍ୟ କ'ଣ। ଏ ଯେଉଁ ନୂତନ ଭାବରେ ତିନୋଟି କୃଷି ଆଇନ ପାର୍ଲାମେଣ୍ଟରେ ପାରିତ ହେଲା, ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ହେଉଛି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ଭାରତର ପରିକଳ୍ପନା କରିଛନ୍ତି ଏବଂ ଯେହେତୁ ଦେଶରେ 70% କୃଷକ ଅଛନ୍ତି, 70% କୃଷକ ଯଦି ଆତ୍ମନିର୍ଭରଶୀଳ ନ ହେବେ ତାହେଲେ ଦେଶ ଆତ୍ମନିର୍ଭରଶୀଳ ହେବ ନାହିଁ ଏବଂ ଆତ୍ମନିର୍ଭରଶୀଳ ପ୍ରକ୍ରିୟାରେ 1,00,000 କୋଟି ଟଙ୍କାର ଅନୁଦାନ ମଧ୍ୟ ସେ ଘୋଷଣା କରିଛନ୍ତି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ କଥା କହୁଛନ୍ତି ଜମି ନେଇଯିବ, ପଞ୍ଜାବରେ କଣ୍ଟ୍ରାକ୍ଟ ଫାର୍ମିଂ ତ ଆଇନ କରିଛି ସେ ସରକାର ଏବଂ ସେଠି କଣ୍ଟ୍ରାକ୍ଟ ଫାର୍ମିଂ ଚାଲିଛି।